हाय नमस्ते आशा करছি ଭଲ ଥିବେ ସମସ୍ତେ। ଆମେ ବାହାରିଲୁ କଟକ। ମୋର ମେଡ଼ିସିନ ସରିଯାଇଛି। ଏବେ ମେଡ଼ିସିନ ଆଣିବାକୁ ଯିବୁ। ସିଆଡ଼େ ଟିକେ ବୁଲାବୁଲି କରିକି ଆସିବୁ ଆଉ। ଆମେ ବସ୍ ଅପେକ୍ଷା କଲୁ। ବସ୍ ଆସିଗଲାଣି। ଆମେ ସିଟ୍ ପାଇଗଲୁ ବସ୍ରେ ପଳେଇ ଆସିଲୁ। ଏବେ ଭୁବନେଶ୍ୱର ପଳାଶୁଣୀରେ ଓହ୍ଲେଇଲୁ। ଏବେ ଯିବୁ ନାନୀ ଘରକୁ। ଏବେ ଗୋଟେ 2 ଲିଟରିଆ ଥମ୍ସଅପ୍ଟେ ଉଠେଇଲେ ଆଗେ ନାନୀ ପାଇଁକା ଜଲ୍ଦି। ହାଇ ହାଇ ଏଇ ରାଣୀ ଆମ ରାଣୀ ବସିଛନ୍ତି କି? ଏବେ ନାନୀ କଣ କରୁଛ? ନାନୀ କଣ କରୁଛ? ମଦ ଢାଳି ଦିଅ। ଏବେ ପୁରା ମଦ ଧଳା। ଏବେ ଝୁଡ଼ଙ୍ଗ ଆଳୁ ଭଜା ଚାଲିଛି। ଏପଟେ ଡାଲି ବସିଛି। ଭଜା ଟିକେ ଭାଜି ଦବା। ଏଠି ମାଛ ହଉଛି ଧୁଆ ହେଇକି ଲୁଣ ହଳଦୀ ଗୋଳା ହେଇକି ଥୁଆ ହେଇଛି। ଖାଲି ମାଛ ଭଜା ହବ, ତରକାରୀ ହବ। ତମେ କଣ ଖାଉଛ? ଭଜା, ଡାଲି, ପାମ୍ପଡ଼, ଭାତ। ବାବା ହଉଛି ତମେ ଆଇଁଷ ଖାଇବନି ବୋଲି ସାଧା ଖାଉଛ ନା? ନା ଝିଅ ବି ଖାଉଛି। ତାଙ୍କର ସିଝା ତାଙ୍କର ଦିଆଯାଇଛି। ଆମ ଝିଅ ଖାଇବ ସିଝା। ତମେ ଖାଉଛ? ରାଣୀ ତମେ ଖାଉଛ କି? ତମେ ଖାଉଛ? ତମେ ଖାଇଦିଅ, ଆମେ ଖାଇଦବୁ। ଆମେ ବୁଲି ଯିବା, ପୁଣି ବୁଲିବାକୁ ଯିବା। ଏବେ କଣ କାକୁଡି କାଟା ହଉଛି? ବୁଲେଇ କାଟିବି। ଖାଇବା କେମିତି ଲାଗୁଛି? ବଢିଆ ହେଇଛି। ସୋରିଷ ତେଲ ପଡିଲା। ମାଛ ହେଇଗଲା। ଆମେ ଖାଇ ବସିଲୁ। ଏବେ ଆମେ ବାହାରିଲୁ ବୁଲିବା ପାଇଁକା। ଏବେ ଆମେ ଯାଉଛୁ ବୁଲିବା ପାଇଁ। ଆମେ ଆସିଗଲୁ ଭୁବନେଶ୍ୱର ରସୁଲଗଡ଼। ଏଇ ବାନାନଟା ନିଅ। ବି ଲେଖା ହେଲା। ଏବେ ଆମେ ବାହାରିଲୁ। ଏବେ ବସରେ ଚଢିଲି। 3 ନମ୍ବର ସିଟରେ ଆମେ ବସିଲୁ। ଏବେ ଘରେ ଯାଇକି ଓହ୍ଲେଇବୁ ଟାଉନରେ। ଆଜି ପାଇଁ ଏତିକି। ଦେଖାହବ ନେକ୍ସଟ